ସେ ମାଗୁଣୀର ଶଗଡ ଦେଖିକି ବଡ଼ ହେଇଛେ। ସିଂହବାହିନୀ ଫିଲ୍ମ ଆମର ବହୁତ ପସନ୍ଦର ଫିଲ୍ମ, ଗଙ୍ଗ ଶିଉଳି ହଉ, ଏତେ ସବୁ ଭିତରେ ନାଟକ ବି ଅଛି, ଯାତ୍ରା ବି ଅଛି, ଆଲବମ୍ ବି ଅଛି। ଆପଣଙ୍କର ପ୍ରିୟ କୋଉଟା, ମାନେ କୋଉ ଜାଗାରେ ଆପଣ ରହିଲେ ସବୁ ତ ଆତ୍ମସନ୍ତୁଷ୍ଟି ଲାଗେ କି ଏଇଟା ହଉଛି ସବୁଠୁ ଅଲଗା? ମୋତେ ସତ କଥା ଡ୍ରାମାରେ ଟିକେ ମୋତେ ବହୁତ ଭଲ ଲାଗେ, କାରଣ ଡ୍ରାମାଟା ଭାରି ସେଥିରେ ସବୁତକ ସେକ୍ସନରେ ମୁଁ କାମ କରେ, ତ ତେଣୁ ନିଜକୁ ମଞ୍ଚ ତିଆରି କରେ, ନିଜେ ମେକଅପ୍ କରେ, ନିଜେ ଲାଇଟିଂ ନିଜେ କରେ, ତ ସବୁ ଯେହେତୁ ସବୁ କ୍ଷେତ୍ରରେ ମୁଁ ଟିକେ ଟିକେ ଟଚ୍ ଡିରେକ୍ସନ୍ ବି ନିଜେ ଦିଏ, ସବୁ ଯେହେତୁ ଅଛି ମୋତେ ସେଇ ଜାଗାଟା ବେଶୀ ଭାରି ଭଲ ଲାଗେ ଏବଂ ଭାରି ଆତ୍ମୀୟତା ଥାଏ, ଯେମିତି ଲାଗେ ଏଇଟା ହେଉଛି ମୋ ଜନ୍ମ କୁଣ୍ଡଳୀର ଜାଗା, ଏଇଠି ଏଇଠି ବୋଧେ ଜନ୍ମ ହେଇଥିଲି ମୁଁ, ହଁ ଷଠୀ ଘର ଯାହା କହିବା ଆମେ, ସେଇ ଡ୍ରାମାଟା ଗୋଟେ ମୋ ପାଇଁ ଷଠୀ ଘର, ସେ ଜାଗାଟା ବହୁତ ଭଲ ଲାଗେ। ଆପଣ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଯୋଉ ତ୍ରିରଙ୍ଗାରେ ତ୍ରିରଙ୍ଗା ଗୀତ ଯୋଉଟା ମିଲିୟନ ମିଲିୟନ ଭ୍ୟୁଜ୍ ୟୁଟ୍ୟୁବର, ତାକୁ ଛାଡି ଦେଇକି ଏବେ ଯେମିତି କହିଲେ କି ମିଡିଲ କ୍ଲାସ ଭଳି ଗୋଟେ ସିରିଏଲ, ଏତେ ସବୁ ଭିତରେ ଏ ଯୋଉ ଗ୍ୟାପ୍ଟା, ସେ ଗ୍ୟାପ୍ ଭିତରେ ଯଦି ମୁଁ ପ୍ରଶ୍ନ ଏଇଆ ପଚାରିବାକୁ ଚାହୁଁଥିଲି କି ଆଉ ଆଗକୁ କ'ଣ କରିବାର ଅଛି? ସୋ ନା ସବୁ କିଛି ଆପଣ ଭାବିଛନ୍ତି ମୁଁ ସାରି ଦେଇଛି, ଆଉ ଆଗକୁ କିଛି କରିବାର ନାହିଁ? ଅଛି ବହୁତ ଭଲ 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 ଚରିତ୍ର ସବୁ, ମୁଁ ପାଇନି କେତେ, ସେଇଟା ସବୁ କଲେ ବଢ଼ିଆ ହବ। ଆପଣଙ୍କର ଆହୁରି ଅଛି କି ମୁଁ ଏଇ ଚରିତ୍ର ପାଇନି? ହଁ ମୁଁ କରିଛି, ବହୁତ ଅଳ୍ପ କରିଛି, ଗୋଟେ ବହୁରୂପୀ ବୋଲି ଗୋଟେ ଥିଲା, ସେଥିରେ ମୁଁ ଏଇ ଯେଉଁ ମାନେ ପୁଅ ଝିଅ ଯେଉଁ କହନ୍ତି କ୍ଳିବଲିଙ୍ଗର ଚରିତ୍ର, ସେ ଗୋଟେ ଛୋଟିଆ ଅଳ୍ପ ସମୟ ପାଇଁ କରିଥିଲି, ସେମିତିଆ ଗୋଟେ ଭିଭିଡ଼ଲି ବଡ଼ ଚରିତ୍ରଟେ କରିବା ପାଇଁ ମୋର ଭାରି ଇଚ୍ଛା, ଆହୁରି କରିନାହିଁ, ମାନେ କ'ଣ କ'ଣ କରିଛି, କିନ୍ତୁ ଏଇଟା ଏଇଟା ଗୋଟେ ମେଜର୍ କଥାଟେ ଏଇଟା ମୁଣ୍ଡ ଭିତରେ ଆସୁଛି, ଏଇଭଳିଆ ଚରିତ୍ରଟି ମୁଁ କରିନି ଭଲକି ସିନେମା ଭିତରେ, ସେଇଟା ଗୋଟେ ହେଲେ ମୁଁ ବୋଧେ ଆହୁରି ଭଲ କରିପାରନ୍ତି ସେଇଟା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।